ओंकारं बिंदु संयुक्तं नित्यं ध्यायन्ति जोगिनः कामदं मोक्षदं चैव ओंकाराय नमो नमः। ओं नमः शिवाय, नमः शिवाय, नमः शिवाय, नमः अर्धनारीश्वराय। परं ब्रह्म परमेश्वर परमात्मा शिव शंभु शंकर जे स्वयं सच्चिदानंद ज्योति स्वरूप मंगलमय आदि देव आदि योगी से ही सदा शिवंकर प्रथम लिंग मूर्ति फाल्गुन मास कृष्णपक्ष चतुर्दशीर महानिशा मध्य रात्रे सर्वप्रथमे पृथ्वी रे आविर्भूत होइतिले। सेथिपाई से ही आविर्भावर स्मारकी भावरे महाशिवरात्रि व्रत को पालन करा जाए। चलित वर्ष मार्च 8 शुक्रवार दिन से ही पावन महाशिवरात्रि पड़ुछि। आसंतु जानिबा से ही पावन रात्रि रे केउ उपाय रे शिव पूजा करिवे, किपरि भावरे नियम को पाळिबे, केउ तीनोटी विशेष नियम को पाळि शिव शंभु शंकरंकु संतुष्ट करिवे। कुहा जाइछि शास्त्र रे जे महादेवंकर जेतोटी व्रत रहिछि 10 शैव व्रत मध्यरे महाशिवरात्रि व्रत हेउछि श्रेष्ठतम। सेथिपाई पवित्र महाशिवरात्रि जहाँ फाल्गुन मास कृष्णपक्ष चतुर्दशीर रात्रि एही दिन तीनोटी विशेष नियम को पालन करा जाए। आसंतु जानिबा से ही नियम गुड़िक संपर्क रे सर्वप्रथम हेउछि उपवास। उपवास द्वारा शिव शंभु शंकर को प्रसन्न करिबा सर्वोत्कृष्ट बोली शास्त्र रे कहा जाइछि। स्नान वस्त्र धूप पुष्प जेते प्रकार उपचार पूजा रहिछि ताठारु मध्य एही दिन उपवास करिबा को श्रेष्ठतम बोली कहा जाइछि। उपवास करिबा सहित एही दिन भक्त माने रात्रि रो चारि प्रहर रे शिव शंभु शंकरंकर लिंग मूर्ति को यथाक्रमे क्षीर दही घी महुरे स्नान कराइथांती एवं तांकर चारि स्वरूप ईशान अघोर वामदेव एवं सद्यज्योत स्वरूप रे शिव शंभु शंकर को पूजा करिथांती। कुहा जाइछि शिव रात्रि च कर्तव्य नियमेन त्रयं बुधे उपवास महादेव पूजा जागरण निशी। अर्थात शिवरात्रि दिन एही तीनोटी नियम को विशेष भाव में पाळिबे। सर्वप्रथम हेउछि उपवास। आमे जानिछे जेतेबेले शिवरात्रि उपवास आमे करिथाउ तीन दिन धरि से उपवासर नियम को पाळिबाक होइथाय। अर्थात फाल्गुन कृष्ण त्रयोदशी दिन एकान्न भोजन करिबाक हुए, अर्थात एक बार अरुआ अन्न ग्रहण करिबाक पड़े एवं आउ अन्न भोजन रात्रि रे करा जाय नाही। जेपरिकि शिवरात्रि अर्थात फाल्गुन कृष्ण चतुर्दशी दिन पेटरे कौनसी प्रकार अन्न नथिबो, सेथिपाई एकान्न भोजन त्रयोदशी रे मध्याह्न समय रे करा जाए। चतुर्दशी दिन उपवास रखा जाए एवं ता पर दिन अर्थात जागर अमावास्या दिन व्रतर पारण बा परिसमाप्ति करिबा को हुए। उपवास द्वारा मन प्रसन्न रहे, परम पुरुष ब्रह्म शक्ति पाखरे निज को अवस्थान करिबार चेतना अनुभव हुए, मन प्राण शरीर पवित्र हुए, आत्मशक्ति दृढ़ीभूत हुए। सेथिपाई परम पावन महाशिवरात्रि दिन देवादिदेव महादेव उद्देश्य रे उपवास रखी निजर मन को एकाग्र चित्तरे से ही परम ब्रह्म परम ईश्वर सहित लीन करिबा पाई आत्मशक्ति आत्म ऊर्जा एकत्र करिबा पाई से ही उपवास को रखिबा को पड़े। शिवरात्रि दिन सकाळु ब्रह्म मुहूर्त रे स्नान सारी सर्वप्रथमे सूर्यदेव को जल अर्घ्य प्रदान करंतु। तापरि शिवरात्रि उपवास महादेव पूजा एवं निशी जागरण एही तीनोटी नियम को पाळिबा निमित्त सर्वप्रथमे शिव शंभु शंकर को प्रार्थना करी संकल्प करंतु, कारण संकल्पेण कार्य सिद्धि। जेकोणसी व्रत करिबा पूर्वरु संकल्प निहाति करिबा आवश्यक। महादेवंक उद्देश्य रे तांकर कृपा लाभ करिबा निमित्त व्रत को संपूर्ण करिबा निमित्त सर्वप्रथमे संकल्प करंतु। तापरि ठाकुर घर को आसी दैनंदिन जेपरि ठाकुर को पूजा करुछंती सेपरि पूजा करंतु। जदि घरे शिव शंभु शंकर छोटिया लिंग मूर्ति रखिछंती तेबे तांको विशुद्ध जल गंगा जल पंचामृत अर्थात क्षीर दही घी महु नवातरे तांकर अभिषेक करंतु। ता सहित शिव शंभु शंकर को बेलपत्र दुदुरा फूल
ଚମ୍ପା ନାଗଚମ୍ପା ଶ୍ୱେତ ଅପରାଜିତା ଶ୍ୱେତ ବା ହଳଦିଆ ବର୍ଣ୍ଣର କୌଣସି ପ୍ରକାର ପୁଷ୍ପ ଦେଇପାରିବେ, ପଦ୍ମପୁଷ୍ପ ମଧ୍ୟ ଦେଇପାରିବେ। ତେବେ ମନେ ରଖିବେ, ଯେତେବେଳେ ଶିବ ଶମ୍ଭୁ ଶଙ୍କରଙ୍କର ଅଭିଷେକ କରୁଛନ୍ତି, କେବେ ବି ହଳଦୀ ସିନ୍ଦୁର ପଇଡ଼ ବା ନଡ଼ିଆ ପାଣି ଶଙ୍ଖ ଜଳ କଳା ରାଶି ତୁଳସୀ ବା କୌଣସି ପ୍ରକାର ନାଲି ରଙ୍ଗର ଫୁଲ ଏପରିକି ମନ୍ଦାର ଫୁଲ ମଧ୍ୟ ଦେବେ ନାହିଁ। ଯେତେବେଳେ ଘରେ ଆପଣ ଶିବଲିଙ୍ଗଙ୍କର ଅଭିଷେକ କରୁଛନ୍ତି, ସଦାସର୍ବଦା ତାଙ୍କୁ ହିଁ ଧ୍ୟାନ କରି ଅଭିଷେକ କରନ୍ତୁ। ଯେ ଯଦି କୌଣସି ଜାଣତରେ ଅଜାଣତରେ ଭୁଲ ହୋଇଯାଉଛି, ହେ କୃପା ବାରିଧି ଆପଣ କ୍ଷମା କରି ଆପଣଙ୍କର କୃପା ବାରିଧାରା ସଦାସର୍ବଦା ବର୍ଷଣ କରନ୍ତୁ। ଯଦି ମନ୍ଦିରରେ ରୁଦ୍ରାଭିଷେକ କରିବାକୁ ଯାଉଛନ୍ତି, ତେବେ ମନ୍ଦିରକୁ ଯାଇ ପରିକ୍ରମା କରି ଗଣେଶ କାର୍ତ୍ତିକେୟ ମା ପାର୍ବତୀଙ୍କୁ ଦର୍ଶନ କରି ତାପରେ ଶିବ ଶମ୍ଭୁ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ରୁଦ୍ରାଭିଷେକ କରନ୍ତୁ। ପ୍ରଭୁଙ୍କୁ ନିବେଦନ କରନ୍ତୁ, ହେ ଶିବ ଶମ୍ଭୁ ଶଙ୍କର, ପ୍ରତିଦିନ ସଂସାର ଜ୍ୱାଳାରେ ଦଗ୍ଧୀଭୂତ ହୋଇଥିବା ମୋର ଏହି ପ୍ରାଣ ହୃଦୟ ମନ ସବୁକିଛିକୁ ମୁଁ ଆପଣଙ୍କ ପାଖରେ ସମର୍ପଣ କରୁଛି। ଏହି ପବିତ୍ର ଶିବରାତ୍ରି ବ୍ରତ ପାଳନ କରିବା ଯୋଗୁଁ ଆପଣ ମୋ ଉପରେ ପ୍ରସନ୍ନ ହୋଇ ମୋତେ ଜ୍ଞାନ ଦୃଷ୍ଟି ପ୍ରଦାନ କରନ୍ତୁ, ଅମୃତତ୍ଵ ପ୍ରଦାନ କରନ୍ତୁ। ପବିତ୍ର ମହାଶିବରାତ୍ରି ଦିନ ଶିବ ପଞ୍ଚାକ୍ଷରୀ ମନ୍ତ୍ର, ଶିବ ଷଡ଼ାକ୍ଷରୀ ମନ୍ତ୍ର, ଶିବ ତାଣ୍ଡବ ସ୍ତୋତ୍ର, ଶିବ ପଞ୍ଚରତ୍ନ, ଶିବ ମହିମ୍ନ ସ୍ତୋତ୍ର ଏବଂ ଶିବ ଶମ୍ଭୁ ଶଙ୍କରଙ୍କର ଯେକୌଣସି ଶ୍ଳୋକ ଜଣାଣ ପ୍ରାର୍ଥନା ସ୍ତବ ଏସବୁକୁ ପାଠ କରନ୍ତୁ। ମନ ମଧ୍ୟରେ ତାଙ୍କୁ ହିଁ ଚିନ୍ତା କରନ୍ତୁ। ଯେଉଁ ବ୍ୟକ୍ତି ଶିବରାତ୍ରି ବ୍ରତକୁ ନିଷ୍ଠାପୂର୍ବକ ପାଳନ କରେ ନାହିଁ, ସେ ଯେତେ ଦେବତାଙ୍କୁ ପୂଜା କଲେ ମଧ୍ୟ ସେହି ବ୍ରତର ଫଳ ପ୍ରାପ୍ତିରୁ ବଞ୍ଚିତ ହୁଅନ୍ତି। ସେଥିପାଇଁ ନୃସିଂହ ପରିଚର୍ଯ୍ୟାରେ କୁହାଯାଇଛି, ସୌର ବା ବୈଷ୍ଣବ ବା ଅନ୍ୟ ଦେବତାନ୍ତର ପୂଜକ ନ ପୂଜା ଫଳ ମାପ୍ନୋତି ଶିବରାତ୍ରି ବହିର୍ମୁଖ। ସେଥିପାଇଁ ଉପବାସ ସହିତ ମହାଦେବଙ୍କର ପୂଜା ଏବଂ ନିଶି ଜାଗରଣ ଏହି ଦିନ କରାଯାଏ। ରାତ୍ର ଚାରିପ୍ରହର ଉଜାଗର ରହି ଅର୍ଥାତ୍ ଜାଗ୍ରତ ରହି ଦୀପ ଜାଳି ସେହି ପରମେଶ୍ୱରଙ୍କର ପାଖରେ ନିଜକୁ ସମର୍ପଣ କରୁଥିବା ହେତୁ ଏହି ବ୍ରତର ଅନ୍ୟ ନାମ ମଧ୍ୟ ଜାଗର ବ୍ରତ କୁହାଯାଇଛି। ଯେଉଁମାନେ ଏହି ଦିନ ଚତୁର୍ଥ ପ୍ରହର ପର୍ଯ୍ୟନ୍ତ ଅନିଦ୍ରା ରହି ଦୀପ ଜାଳି ଶିବ ଶମ୍ଭୁ ଶଙ୍କରଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରନ୍ତି, ସେମାନେ ଜନ୍ମ ଜନ୍ମାନ୍ତର ଧରି କଳ୍ପ କଳ୍ପାନ୍ତର ଧରି ଦୁଃଖ ଭୋଗ କରନ୍ତି ନାହିଁ, ଇହଲୋକରେ ପରମ ସୁଖ ଭୋଗ କରନ୍ତି ଏବଂ ପରଲୋକରେ ଶିବଲୋକ ପ୍ରାପ୍ତ ହୋଇଥାନ୍ତି। ଜନ୍ମ ମୃତ୍ୟୁ ଚକ୍ରର କୌଣସି ଯନ୍ତ୍ରଣାରେ ସେମାନେ ଦଗ୍ଧୀଭୂତ ହୁଅନ୍ତି ନାହିଁ। ଶିବରାତ୍ରିଂ ବ୍ରତଂ ନାମ ସର୍ବପାପ ପ୍ରଣାଶନମ୍ ଆଚାଣ୍ଡାଳ ମନୁଷ୍ୟାଣାଂ ଭୁକ୍ତି ମୁକ୍ତି ଫଳପ୍ରଦମ୍। ଆଚାଣ୍ଡାଳ ମନୁଷ୍ୟ ଅର୍ଥାତ୍ ଯେକୌଣସି ବର୍ଗର ଯେକୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ଶ୍ରେଣୀର ବ୍ୟକ୍ତି ଶିବରାତ୍ରି ବ୍ରତକୁ ପାଳନ କରିବେ, ଯିଏ ହେଉଛନ୍ତି ମଙ୍ଗଳମୟ ଆଶୁତୋଷ, ସଦାସର୍ବଦା ସଂସାରର ମଙ୍ଗଳ କରିଥାନ୍ତି, ସଦାସର୍ବଦା ସଂସାରର ମଙ୍ଗଳ ବିଧାନ କରିବା ନିମିତ୍ତ ସେ ହେଉଛନ୍ତି କୃପା ନିଧାନକାରୀ ସ୍ୱୟଂ ଶିବ ଶମ୍ଭୁ ଶଙ୍କର। ସେଥିପାଇଁ ମହାଦୀପ ଉଠିବା ପର୍ଯ୍ୟନ୍ତ ରାତ୍ରର ଚତୁର୍ଥ ପ୍ରହର ଅର୍ଥାତ୍ ଅନ୍ତିମ ପ୍ରହର ପର୍ଯ୍ୟନ୍ତ ଦୀପ ଜାଳି ତାଙ୍କୁ ହିଁ ନିଜ ମଧ୍ୟରେ ସ୍ମରଣ କରିବାକୁ ହୁଏ। ରାତ୍ର ଉଜାଗରଣ ସମୟରେ ନମଃ ଶିବାୟ ଏହି ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରନ୍ତୁ। ନ ଅର୍ଥାତ୍ ସେ ସମସ୍ତ ଲୋକର ଆଦି ଦେବ, ଆଦି ଯୋଗୀ, ଆଦି ଗୁରୁ। ମ ଅର୍ଥାତ୍ ପରମ ଜ୍ଞାନ ଦାନକାରୀ, ଜ୍ଞାନଦ୍ରଷ୍ଟା ଏବଂ ପାପ ଖ୍ୟାଳନକାରୀ। ସି ଅର୍ଥାତ୍ ସେ ହେଉଛନ୍ତି ପରମ କଲ୍ୟାଣମୟ, ମଙ୍ଗଳମୟ, ଶାନ୍ତ, ସୌମ୍ୟ, କାନ୍ତ। ବା ଅର୍ଥାତ୍ ବାମାଙ୍ଗୀ ଶକ୍ତିଧାରୀ, ବୃଷଭ ବାହନ ଏବଂ ବାସୁକୀ ନାଗଧାରୀ। ୟ ଅର୍ଥାତ୍ ସେ ହେଉଛନ୍ତି ଆନନ୍ଦକନ୍ଦ ମକରନ୍ଦ, ପରମାନନ୍ଦ ସ୍ୱରୂପ। ପରମ ମହାଶିବରାତ୍ରି ଦିନ ଏହି ତିନୋଟି ବିଶେଷ ନିୟମରେ ଶିବ ପୂଜା କରିବା ପରେ ତା ପରଦିନ ଅର୍ଥାତ୍ ଅମାବାସ୍ୟା ଦିନ ସୂର୍ଯ୍ୟୋଦୟ ପରେ ସ୍ନାନ ସାରି ଶିବଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାର ବିଧିରେ ପୂଜା କରି ଅଥବା ମନ୍ଦିରକୁ ଯାଇ ଶିବ ଶମ୍ଭୁ ଶଙ୍କରଙ୍କୁ ଦର୍ଶନ କରି ପୂଜା ସାରି ତାପରେ ହିଁ ଉପବାସକୁ ସମାପ୍ତି କରନ୍ତୁ, ଅର୍ଥାତ୍ ବ୍ରତର ପାରଣ କରନ୍ତୁ। ପରମ ପାବନ ମହାଶିବରାତ୍ରି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଂ ପବିତ୍ରାଣାଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳଂ ଦୈବତଂ ଦେବତାନାଂ ଯୋ ଭୂତାନାଂ ଯୋ ବ୍ୟୟ ପିତା। ଓଂ ନମଃ ଶିବାୟ, ନମଃ ଅର୍ଦ୍ଧନାରୀଶ୍ୱରାୟ।